ଗୁରୁଜୀ ପ୍ରଣାମ। ନାଇଁ ପ୍ରଣାମ ସ୍କୁଲରେ ତ ଆସି ପହଞ୍ଚିଲି, କୁହନ୍ତୁ। କୁହନ୍ତୁ ପ୍ରଶ୍ନ ଆଜ୍ଞା। କଣ କୁହନ୍ତୁ? ଗୋଟେ ଥିଲା ଯୋଉ ମୁଁ ଗୋଟେ ଭିଡିଓରେ ଶୁଣିଲି ଯେ ସାଧକ ସାଧନାର କାଳେ ପ୍ରଥମେ ନାଦ ସାଧ୍ୟ କରେ, ଆଜ୍ଞା ବିନ୍ଦୁ ଲୁବ୍ଧ ହୁଏ କଳା ଲୁବ୍ଧ କରେ, ଆଜ୍ଞା ଜ୍ୟୋତିକୁ ଦର୍ଶନ କେଉଁ ଭାବରେ ହେବ ଶୁଣ। ଆଚ୍ଛା ଆଚ୍ଛା ତାପରେ ଆଉ କଣ? ଏତିକିରେ ତ ଏଇଟା ସରିନି। ଖାଲି ଗୀତଟା ଥିଲା, ଏତିକି। ହଁ। ଆଚ୍ଛା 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 ଆଚ୍ଛା। ସେ ଏକା କଥା କିଏ ତାକୁ ଗୀତ ରୂପରେ କହିଛନ୍ତି, କିଏ ପ୍ରବଚନ ହୁଁ। ରୂପରେ ବୁଝେଇଛନ୍ତି, କିଏ ଏ ଯୋଉ ଆମେ ଯୋଉ ସେ ଯେତେବେଳେ ତାପରେ ଆଉ ଯେ ସେ କୋଶ୍ଚିନ୍ ପଚାରିଲେ ଯେ ନାଦ ବୋଲେ କୋଉ ନାଦ ନା ସଦ୍ଗୁରୁ ଦେଇଥିବା ନାଦ ଶବ୍ଦ ବା ଆଜ୍ଞା ନାମକୁ ଧ୍ୟାନ କରି ମାନେ ସଦ୍ଗୁରୁ ଯୋଉ ନାମ ଦେଇଥିବେ, ଗୁରୁ ନାମ ଯୋଉ ଦିଆ ହୁଏ ସେ ଆଜ୍ଞା ନାମଟାକୁ ତମେ ଆଗ ଧ୍ୟାନ କରିବ। ମାନେ ସେ ଆଜ୍ଞା। କହିବା କଥା ଯେ ସେ ଧ୍ୟାନ ଯୋଉ ତ ଗୁରୁ ନୁହଁ ନାମ ଧାରଣା ଯୋଉ ଦିଅନ୍ତି, ଧାରଣା ଗୁରୁ ନାମ ଯୋଉ ଦିଅନ୍ତି ଆଜ୍ଞା ସେଟା ମାନେ ଗୁରୁ ସ୍ଵତନ୍ତ୍ର କଣ ଗୋଟେ ସେ ଯୋଉ ନାମଟା ଦିଅନ୍ତି ସେଟା ଗୋଟେ ଯାହା ହେଲେ ଗୋଟେ ଦେବେ ନା କି? ନିଶ୍ଚୟ। ଗୁରୁ ମନ୍ତ୍ର କହିପାରିବେ, ହଁ ଗୁରୁ ଗୁରୁ ନାମ ମନ୍ତ୍ର। କହିପାରିବେ। ହଁ ଏଠି ସେ ଗୁରୁ ମନ୍ତ୍ର ଟା ଆପଣ ଦେଇ ଦଉନାହାନ୍ତି ମତେ। ନିଶ୍ଚୟ। ଦେଖନ୍ତୁ ଗୁରୁ ମନ୍ତ୍ର ଦେଇଦେବା ବଡ଼ କଥା ନୁହଁ। ଆମ ବହୁତ ସାରା ଭିଡ଼ିଓରେ ଏସବୁ କଥା ବି କୁହା ହେଇଛି। ଗୋଟେ ପ୍ରାକ୍ଟିକାଲ ସାଧନା ଅଛି, ଗୋଟେ ପ୍ଲେ ଲିଷ୍ଟ ତା ଦେହରେ ଆଜ୍ଞା। ଦେଖିବେ ସବୁ ଜିନିଷ ଅଛି। ସବୁ ଜିନିଷ କଣ, ଜଣେ ଆଶ୍ରମକୁ ଜଣେ ଶିଷ୍ୟ ଗଲେ ପ୍ରଥମେ କଣ ସବୁ କରିବାକୁ ପଡ଼େ, ଆଶ୍ରମର ଦୈନନ୍ଦିନ ଦିନଚର୍ଯ୍ୟା କଣ, ତାପରେ ଆପଣଙ୍କର ଯେଉଁ ଦୀକ୍ଷା ବିଧି, ଦୀକ୍ଷା କେମିତି ଦିଆଯାଏ, ଏସବୁ କଥା ତା ଦେହରେ କୁହାହେଇଛି। ଏଠି ଦେଖନ୍ତୁ ମୂଳ କଥା ହେଲା ଯେଉଁ ଗୁରୁ ମନ୍ତ୍ର କହିଲେ, ଗୁରୁ ମନ୍ତ୍ରକୁ ଭାବି ନିଅନ୍ତୁ ସାକାର ବ୍ରହ୍ମ। ଓମ୍ ଭାବି ନିଅନ୍ତୁ, ଓମ୍ କୁହନ୍ତୁ କି ଓମ୍ ନମଃ ଶିବାୟ କୁହନ୍ତୁ କି ହରି ଓମ୍ କୁହନ୍ତୁ, ଯାହା ବି ଗୋଟେ ମନ୍ତ୍ର ଦିଆହେଲା ହୁଁ ସେ ହୁଁ ମନ୍ତ୍ର ହେଲା ସାକାର ବ୍ରହ୍ମ। ବୁଝିପାରୁଛନ୍ତି? ମନ୍ତ୍ରକୁ ମନରେ ମାନେ ଏକାଗ୍ରତା ଆଣି ଦେଖ ମନ୍ତ୍ରର ଉଦ୍ଦେଶ୍ୟ କଣ ବୁଝନ୍ତୁ। ମନ୍ତ୍ର ହେଲା ମନକୁ ଏକାଗ୍ର କରେ, ହୁଁ। ମନର ବେଗକୁ ସ୍ଥିର କରେ, ମନକୁ ଅନ୍ତର୍ମୁଖୀ କରେ। ବୁଝିପାରୁଛନ୍ତି? ମନ୍ତ୍ର ଆଜ୍ଞା ମନକୁ ଅନ୍ତର୍ମୁଖୀ କରେ। ଆଚ୍ଛା, ମନର ଗୋଟେ ସ୍ୱଭାବ ଅଛି, ମନ ଏକ ସମୟରେ ଏକ ଚିନ୍ତା ହିଁ କରେ, ଦୁଇଟା ଚିନ୍ତା କରିପାରେନି। ଆଜ୍ଞା ଏମିତି ବୁଝନ୍ତୁ, ଆପଣ ସ୍କୁଲରେ ଅଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି, ତ ହୁଁ ଆପଣ ସ୍କୁଲରେ ଅଛନ୍ତି, ପିଲାଙ୍କୁ ଯେତେବେଳେ ପଢ଼ାଉଛନ୍ତି, କିଛି ବୁଝାଉଛନ୍ତି, ଆପଣ ସେଠି ଉପସ୍ଥିତ ଅଛନ୍ତି। ହୁଁ କିନ୍ତୁ ଭାବି ନିଅନ୍ତୁ ଟିକେ ବିରତି ମିଳିଲା, ସ୍କୁଲରେ ବସିଛନ୍ତି, ଘର କଥା ଭାବୁଛନ୍ତି, ଟିକେ ଘର କଥା, ସନ୍ଧ୍ୟାରେ ଗଲେ କଣ ରୋଷେଇବାସ ଥିବ କି କଣ, ପିଲାଙ୍କର କିଛି କାମ କାର୍ଯ୍ୟ ଥିବ କି ଘରେ ଯାହାବି ଶାଶୁ ହୁଁ ଶ୍ୱଶୁରଙ୍କର କିଛି ସେବା ଥିବ, ଯାହା ବି ଥିବ, ଯଦି ସ୍କୁଲରେ ବସିକରି ଆପଣ ଘର କଥା ଭାବୁଛନ୍ତି, ଶରୀର ସ୍କୁଲରେ ଅଛି କିନ୍ତୁ ମନ ଘରେ ଅଛି। ବୁଝିପାରୁଛନ୍ତି? ମାନେ ହୁଁ ଯେଉଁ ସମୟ ଆପଣ ମନରେ ଘର କଥା ମନନ କଲେ, ସେଠି ଆଉ ସ୍କୁଲରେ ଆଉ ନାହାନ୍ତି ଆପଣ। ଆଜ୍ଞା ଶରୀର ବସିଛି କିନ୍ତୁ ମନ ଘରର ଚିନ୍ତାଧାରାକୁ ଧାରଣ କରିଛି। ତ ଆଜ୍ଞା ଏଇଠୁ ଆମେ ଏସବୁ କଥାରୁ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ କରୁଛେ ଏସବୁ କଥାକୁ, ଆମେ ଟିକେ ଭଲ କିନି ଡିପଲି ଆନାଲାଇସିସ୍ କରିପାରୁନେ। ଭାବି ନିଅନ୍ତୁ ବେଳେବେଳେ ଏମିତି ବି ହୁଏ, କିଏ ବାଇକ୍ ଚଲେଇକି ଯାଉଛନ୍ତି, ବାଇକ୍ ଚଲେଇକି ଆଜ୍ଞା ଯାଉଛନ୍ତି, କିନ୍ତୁ କଣ ଗୋଟେ ଭାବି ଭାବିକା ଯାଉଛନ୍ତି, ଭାବି ଭାବିକା ଯାଉଛନ୍ତି, ସେ ଯେଉଁଠି ଗାଡ଼ିଟା ରୋକିବା କଥା କିଛି ଦୂର ଆଗକୁ ପଳେଇଲେ, ତାପରେ ସେ ଭାବୁଛନ୍ତି ଓହୋ ଜାଗା ତ ପଳେଇଲା, ମୁଁ ଯେଉଁ ଜାଗାକୁ ଯାଉଥିଲି, ଯେଉଁ ଅଫିସକୁ ଯାଉଥିଲି, ଯେଉଁ ପ୍ଲେସ୍କୁ ମୁଁ ଯିବି ବୋଲିକରି ମନସ୍ଥ କରିଥିଲି, ସେ ତ ପଳେଇଲା। ଫେରେ ଗାଡ଼ି ବୁଲେଇକିରି ଆସିଲେ। ଆଚ୍ଛା, ଆଜ୍ଞା ସେଠି କଣ ହେଉଛି, ତାଙ୍କ ଅବଚେତନ ମନ ଗାଡ଼ି ଚଲାଉଛି, ଗାଡ଼ି ଚଲେଇ ଚଲେଇ ଅଭ୍ୟସ୍ତ ହେଇଯାଇଛନ୍ତି। କିଏ ଆସିଲେ, କି ଆଗରୁ କଣ ଗାଡ଼ି ଆସୁଛି, କି କାହାକୁ ଆମେ ଓଭରଟେକ୍ କରିବା, କି କାହାକୁ କେମିତି ଆମେ ବାଟ ଦେଇକରି ଯିବା, ସେ ଗାଡ଼ି ଅବଚେତନ ମନ ଚଲାଉଛି, କିନ୍ତୁ ଚେତନ ମନ ହଜି ଯାଇଛି। ଆଜ୍ଞା ସେ ଆଉ ଗୋଟେ ବିଚାର ଚିନ୍ତାରେ ସେ ମଗ୍ନ ଅଛି, ଯାହା ଫଳରେ ଜେଗା ଆସିଲେ ଆଖି ତ ଖୋଲା ଅଛି, ଆମେ ଦେଖୁଛେ, କିନ୍ତୁ ମନ ଯେହେତୁ ସେଠି ଆବସେଣ୍ଟ ଅଛି, ଆମେ ସେ ଜାଗାକୁ କ୍ରସ୍ କରିକି ପଳାଉଛେ। ତାପରେ କିଛି ଦୂର ଗଲା ପରେ ଫେର ସେ ସବୁ ଜିନିଷକୁ ପରଖିକିରି, ଜାଗାକୁ ଦେଖିକିରି ଆଉ ଥରେ ମନ ଅନ୍ତର୍ମୁଖୀ ହଉଛି, ଆମେ ବୁଝିପାରୁଛେ ନା ଆମେ ତ ଆଡ଼କୁ ଯିବାର ଥିଲା, ଏତେ ଦୂର କେମିତି ଆସିଗଲେ। ଧରିପାରୁଛନ୍ତି କଥାକୁ? ମାନେ ଆଜ୍ଞା କହିବାର ତାତ୍ପର୍ଯ୍ୟ, ମନ ଏକ ସମୟରେ ଏକ ବିଚାର ଏକ କରେ, ବିଚାର କରେ। ହଁ ଦିଟା ବିଚାର କରିପାରେ, ଏଟା ମନର ସ୍ୱଭାବ। ତାପରେ ଆଉ ଗୋଟେ କହିଲେ ଯେ ଶୁଣନ୍ତୁ ମାନେ ଶୁଣନ୍ତୁ ସରୁ ତମେ ଆଗ ହଁ ଆଗ ହଁ ଶୁଣନ୍ତୁ, କିଛି କହିବିନି କାରଣ ଶାନ୍ତ ହିଁ ଆଜ୍ଞା ଶୁଣିଲେ ଗୋଟେ କଥା ହୁଁ ବୁଝିପାରିବେ। ହୁଁ ଆମେ କଥା ଆକ୍ଚୁଆଲି ଆଲୋଚନା ହେଇନି, ଆମେ ଯାଉଛେ ଆଲୋଚନା ଆଡ଼କୁ, ଆଜ୍ଞା ଧୀରେ ଧୀରେ ଶୁଣନ୍ତୁ, କିଛି କହିବିନି, ଖାଲି ହୁଁ ମୁଁ କ'ଣ କହୁଛି ଶୁଣନ୍ତୁ। ଆଚ୍ଛା, ଏଠି ଯେତେବେଳେ ଗୁରୁ ମନ୍ତ୍ର ଦିଆହେଲା, ମନ୍ତ୍ରକୁ ସ୍ମରଣ କଲେ, ମନ୍ତ୍ରକୁ ପାଟିରେ ସ୍ମରଣ କରିବା କଥା ନୁହଁ, ତୁଣ୍ଡରେ ସ୍ମରଣ କରିବା କଥା ନୁହଁ, ମନରେ ସ୍ମରଣ କରିବା କଥା। ଏଇଟା ମନ୍ତ୍ର ସ୍ମରଣର ବିଧି। ମନରେ ଆଜ୍ଞା ଆଜ୍ଞା ବସିଛନ୍ତି, ବସିକିରି ଗୋଟେ ସ୍ଥାନ, ଗୋଟେ ଆସନ, ଗୋଟେ ଦିଶା, ସମୟକୁ ନିର୍ଦ୍ଧାରିତ କଲେ, ଗୋଟେ ଜାଗାରେ ବସିକିରି ସୁଖାସନରେ ବସିଛନ୍ତି, ହାତ ଧ୍ୟାନ ମୁଦ୍ରାରେ ଅଛି, ଆଖି ବନ୍ଦ କରିଛନ୍ତି।
ଆଖି ବନ୍ଦ କରିକି, ଆଖି ଖୋଲା ଥିଲେ ବି ଚଳିବ କିନ୍ତୁ ଆଖି ବନ୍ଦ କଲେ ଆଉ ଟିକେ ଭଲ ହବ, ଆଉ ଟିକେ ସାହାଯ୍ୟକାରୀ ହବ। ଚକ୍ଷୁଇନ୍ଦ୍ରିୟ ବନ୍ଦ ହେଲା ମାନେ ମନ ଆଉ ଟିକେ ସହଜ ରୂପରେ ଅନ୍ତର୍ମୁଖୀ ହେଇଯିବ। ତ ସେଠି ବସିକିରି ଆପଣ କଣ କରୁଛନ୍ତି, ଓମ୍ ଓମ୍ ମନରେ ସ୍ମରଣ କରୁଛନ୍ତି ଦୀର୍ଘ ଦୀର୍ଘ ଭାବରେ, ଓ ଏମିତି। ମୁଁ ତ ପାଟିରେ ଆପଣଙ୍କୁ ବୁଝିବା ପାଇଁ ଶୁଣେଇଲି, କିନ୍ତୁ ମନରେ ଏଇଟା ଓମ୍ ସ୍ମରଣ କରିବା ଅଛି। ଆଚ୍ଛା, ଏଇଠି ବୁଝନ୍ତୁ, ଯେତେବେଳେ ଓମ୍ ସାଙ୍ଗରେ ମନ ଏକାଗ୍ର ଅଛି, ମନ ମନନ କରୁଛି, ଆଉ କିଛି ବିଚାର ଆସିବନି। କିନ୍ତୁ ଯେହେତୁ ମନର ଚଞ୍ଚଳତାରେ ଆମେ ଅଛେ, କିଛି ସମୟ ମନରେ ଓମ୍ କରୁଥିବେ, ବିଚାର କରୁଥିବେ, ମନନ କରୁଥିବେ, ସ୍ମରଣ କରୁଥିବେ, ସମୟ ଆସିବ ମନରେ ଆଉ ଗୋଟେ ଚିନ୍ତାଧାରା ଆସିଯିବ। ଚିନ୍ତାଧାରା କ'ଣ? କାଲି ପିଲାଙ୍କର ପରୀକ୍ଷା ହେଇଥିଲା, ସେ କପି ଦେଖିବାର ଅଛି, ମନରେ ଗୋଟେ ବିଚାର ଆସିଗଲା। କିଛି ସମୟ ଫେର ସେ ବିଚାରରେ ମନ ହଜିଯିବ, ଫେର ଆପଣ ସେ ମନକୁ ଫେରେ ଏକାଗ୍ରତା ଆଣିବା ପାଇଁ ଫେର ଓମ୍ ସାଙ୍ଗରେ ସେ ମନକୁ ବାନ୍ଧିବେ, ମାନେ ଓମ୍ ସାଙ୍ଗରେ ମନକୁ ସ୍ମରଣ କରିବେ, ଓମ୍ ଆଉ ଥରେ ସ୍ମରଣ କରିବେ। ଫେର କିଛି ସମୟ ହେଉଛି ବସିଥିବେ, ଫେର ମନ ଫେର ହଜିଯିବ ହଜିଯିବ, ଆଜି ରୋଷେଇ କରିବାର ଅଛି, ଏସବୁ ଜିନିଷ କରିବାର ଅଛି, ଫେର ମନ ଫେରେ ଓମ୍ରୁ ବାହାରକୁ ପଳେଇଲା। ଫେର ସେଠି ମନକୁ ବିଚାରରୁ ଫେର ମୁକ୍ତ କରିକି ଓମ୍ ସାଙ୍ଗରେ ଏକାଗ୍ର କରିବେ। ତ ଏ ଯେଉଁ ସାଧନା ବାରମ୍ବାର କଲେ କ'ଣ ହବ, ମନ ଯେଉଁ ବିଚାରର ବେଗରେ ଚଳଚଞ୍ଚଳ ଅଛି, ଅସ୍ଥିର ଅଛି, ସେ ମନ ଭିତରେ ସ୍ଥିରତା ଆସିବ, ଏକାଗ୍ରତା ଆସିବ। ବୁଝିପାରୁଛନ୍ତି? ଏକାଗ୍ରତା ଆସିଲା ପରେ ଓମ୍ ଠୁ ସୂକ୍ଷ୍ମ ସାଧନା ହେଲା, ଆପଣ ଯେଉଁ ନିଶ୍ୱାସକୁ ଦେଖିବେ, ନିଶ୍ୱାସ ହେଲା ଓମ୍ ପରେ ଯେଉଁ ସାଧନା ହେଲା ଅଜପ ମନ୍ତ୍ର, ନିଶ୍ୱାସକୁ ଦେଖିବେ, ଏକାଗ୍ର ଚିତ୍ତରେ ବସି ସେ ନିଶ୍ୱାସକୁ ଦେଖୁଛନ୍ତି। ଦେଖିବା ମାନେ କ'ଣ? ଚର୍ମଚକ୍ଷୁରେ, ଆଖିରେ ନୁହଁ, ମନ ମାଧ୍ୟମରେ, ଅନୁଭବ ମାଧ୍ୟମରେ ଦେଖୁଛନ୍ତି। ନିଶ୍ୱାସ ଭିତରକୁ ଯାଉଛି, ନିଶ୍ୱାସ ବାହାରକୁ ଆସୁଛି, ନାଙ୍କ ପୁଡ଼ାରେ ବାଜିକିରି ବାହାରକୁ ଆସୁଛି, ନିଶ୍ୱାସ ଭିତରକୁ ଯାଉଛି। ତାକୁ ଯେତେବେଳେ ଏକାଗ୍ର ଚିତ୍ତରେ ଦେଖିବେ, ଆଉ ଟିକେ ଆପଣଙ୍କ କନସେନ୍ଟ୍ରେସନ ଲେଭେଲ ବଢ଼ିବ, ଆଉ ଟିକେ ଏକାଗ୍ରତା ଆପଣଙ୍କ ଭିତରେ ବଢ଼ିବ, ଆହୁରି ମନ, କାହିଁକିନା ନିଶ୍ୱାସକୁ ଯେହେତୁ ମନ ମାଧ୍ୟମରେ ଆମେ ଦେଖୁଛେ, ତ ସେଠି ଆଉ ବିଚାର କିଛି ଆସିବନି, କାହିଁକିନା ସେ ଗୋଟେ ବିଚାର ହିଁ କରୁଛି। ନିଶ୍ୱାସକୁ ଦେଖିବା ବି ଗୋଟେ ବିଚାର ହିଁ। ତ ଗୋଟେ ବିଚାର ଯେହେତୁ ମନ କରୁଛି, ଆଉ ଅନ୍ୟ ବିଚାର ଆସିବନି। ଏଇଟା ଆଉ ଟିକେ ସୂକ୍ଷ୍ମ ସାଧନା। ଯେତେବେଳେ ଧୀରେ ଧୀରେ ଏ ସାଧନା କିଛି ଦିନ କରିବେ, ନିଶ୍ୱାସର ଧ୍ୱନିକି ଶୁଣିପାରିବେ। ତାପରେ ଆଉ କିଛି ଦିନ ଗଲା ପରେ ହୃଦୟ ସ୍ପନ୍ଦନ ବି ଆପଣଙ୍କୁ ଶୁଗାଯିବ। ସେଇଟା ଏକ ଯୋଉ ଶୁଭାଯିବ ହୃଦୟ ସ୍ପନ୍ଦନ ଟା, ଆଜ୍ଞା। ସେଇଟା ମାନେ ଧ୍ୟାନ, ଏଇଟା ଯୋଉ ନିଶ୍ୱାସକୁ ତ ଦେଖିବା, ଧ୍ୟାନ ଟା ଚାଲୁ ରହିଛି, ସେଟା ଆହୁରି କେତେ ଦିନ ପରେ ସେଟା ମାନେ ନା କେମିତି କିଛି? କେତେ ଦିନ ସେଇଟା ନିର୍ଭର ଅଛି, ଆପଣଙ୍କ ମନ କେତେ ଚଞ୍ଚଳ ଅଛି, ଆପଣ ଦୈନନ୍ଦିନ ଜୀବନରେ କ'ଣ କାମ କାର୍ଯ୍ୟ କରୁଛନ୍ତି, କେମିତିଆ ସାଙ୍ଗସାଥି ମେଳରେ ବସୁଛନ୍ତି, କ'ଣ ଆପଣଙ୍କ ପାରିବାରିକ ଯଦି କିଛି ସମସ୍ୟା ଥିବ, ଧନର ଅଭାବ ଥିବ, କି ଘରେ କିଛି ବିଶୃଙ୍ଖଳା ଥିବ, ସେତେବେଳେ ବି ମନ ଚଞ୍ଚଳ ରହିବ। ତ ଏସବୁ ଜିନିଷ ନିର୍ଭର ଅଛି ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କର ଜୀବନ ଶୈଳୀ ଉପରେ, ପ୍ରତିଦିନ ଆପଣ କେଉଁଠି କ'ଣ କାମ କାର୍ଯ୍ୟ କରୁଛନ୍ତି ତା ଉପରେ, ଏସବୁ ଜିନିଷ ଉପରେ ନିର୍ଭର ଅଛି କେତେ ସମୟ ଲାଗିବ। ଆଉ ଦ୍ୱିତୀୟ, କେତେ ନିଷ୍ଠାବାନ ହେଇକରି ସାଧନା କରୁଛନ୍ତି, କେତେ ସମୟ ସାଧନା କରୁଛନ୍ତି, କେତେ ସଠିକ୍ ଭାବରେ ସାଧନା କରୁଛନ୍ତି। ସଠିକ୍ ଭାବରେ ମାନେ ଅନେକ ଲୋକ ସାଧନା କରିବା ପାଇଁ, ନିଶ୍ୱାସ ଦେଖିବା ପାଇଁ ବସିଥାନ୍ତି, କିନ୍ତୁ ମନରେ ଚିନ୍ତା କରୁଥାନ୍ତି, ବିଚାର ଚଲେଇଥାନ୍ତି, ବିଭିନ୍ନ ପ୍ରକାର ବିଚାର, ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ସାଧନା ଦ୍ୱାରା ସତ୍ୟ ଫଳ ମିଳିବ କି, କେତେ ସମୟ ଲାଗିବ। ତ ଏଇଠି ଆଉ ସାଧନା ହେଉନି, ଏଠି ଫେର ସେଇଠି ବସିକି ଆମେ ଚିନ୍ତନ କରୁଛେ। ତ ଏସବୁ ଜିନିଷ ଉପରେ ନିର୍ଭର କରେ କେତେ ସମୟ ପରେ ହୃଦୟ ସ୍ପନ୍ଦନ ଶୁଗାଯିବ। ଆଉ ଏତିକି ମନେ ରଖନ୍ତୁ, ଯେତେ ନିଷ୍ଠାବାନ ହେଇକିରି ଆଗ୍ରହ ସହିତ ସାଧନା କରିବେ, ସେତେ ଶୀଘ୍ର ଶୁଗାଯିବ। ତାପରେ ଶୁଗାଯିବ ବ୍ରହ୍ମଧ୍ୱନି। ଏ ବ୍ରହ୍ମଧ୍ୱନିକୁ ଅନେକ ଲୋକ ନାଦ ବି କୁହନ୍ତି, ଓମ୍ ନାଦ କୁହନ୍ତି, ବ୍ରହ୍ମଧ୍ୱନି କୁହନ୍ତି, ଶଙ୍ଖଧ୍ୱନି କୁହନ୍ତି, ଯାହା ବି କୁହନ୍ତି, ଏକା ହିଁ। ଆମ ଭିତରେ ବହୁତ ସାରା ଧ୍ୱନି ଅଛି। ବ୍ରହ୍ମଧ୍ୱନି ଶୁଗାଯିବା ପୂର୍ବରୁ ଆହୁରି କିଛି ପକ୍ଷୀ ବୋବେଇଲା ଭଳିକା ଆପଣଙ୍କୁ ଶୁଭିବ, ଝିଣ୍ଟିକା ବୋବେଇଲା ପରିକା ଶୁଭିବ, ଏସବୁ ଆଜ୍ଞା। ଶୁଭିବ। ମନ ଯେତେ ସ୍ଥିର ହେଇକା ଯିବ, ମନ ଯେତେ ଅନ୍ତର୍ମୁଖୀ ହେଇକା ଯିବ, ଏ ଆନ୍ତରିକ ଧ୍ୱନି ସେତେ ସହଜ ଭାବରେ ଶୁଗାଯିବ। ତ ଧୀରେ ଧୀରେ ଯେତେବେଳେ ସେ ବ୍ରହ୍ମଧ୍ୱନିକୁ ଶୁଣିବେ, ସମୟ ଆସିବ ମନ ଧ୍ୟାନସ୍ଥ ହେଇଯିବ, ଧ୍ୟାନ ଘଟିତ ହବ। ତ ଧ୍ୟାନ ଘଟିତ ହେବା ପାଇଁ ଏସବୁ ଯେଉଁ ସାଧନା ଅଛି, ଆକୁ ସବୁ ଧାରଣା କୁହାଯାଏ। ବୁଝିପାରୁଛନ୍ତି? ତ ସେଠି ସେ ଗୁରୁମନ୍ତ୍ରକୁ ହିଁ ଗୁରୁମନ୍ତ୍ରକୁ କହୁଛନ୍ତି ଯେ ଗୁରୁମନ୍ତ୍ର ସ୍ମରଣ କରିବାକୁ ପଡ଼ିବ, ଏସବୁ କଥା କହୁଛନ୍ତି। ଆଉ କହୁଛନ୍ତି ଯେ ମାନେ ତୁମେ ଯେତେବେଳେ ଯୋଉଠି ଯୋଉ କାମ ବି କର, ଆଜ୍ଞା, କିନ୍ତୁ ନିଶ୍ୱାସ ଉପରେ ଧ୍ୟାନ ରଖିଥବ, ମାନେ ସବୁବେଳେ ପ୍ରାଣବାୟୁ ବିଲକୁଲ ଉପରେ ଧ୍ୟାନ, ସୁନ୍ଦର ସୁନ୍ଦର କଥା। ମାନେ ଦେଖନ୍ତୁ, ଯୋଉଠି ଯୋଉ କାମ କର। ଏଇଟା ହୁଁ। ହେଉଛି କ'ଣ, ମନକୁ ଆମେ ଦୁରୁପଯୋଗ କରୁଛେ। ଦୁରୁପଯୋଗ କ'ଣ କରୁଛେ, କ'ଣ
ଅନାବଶ୍ୟକ ବିଚାରର ବେଗରେ ଆଡୁ ସାଡୁ ଚିନ୍ତା ଚିନ୍ତନ କରିକି ମନକୁ ଅସ୍ଥିର ଚଞ୍ଚଳ କରୁଛେ। ଭାବି ନିଅନ୍ତୁ ଆପଣଙ୍କ ଘରେ ଗୋଟେ ଗ୍ରାଇଣ୍ଡର ଅଛି। ଗ୍ରାଇଣ୍ଡରକୁ ଯେତେବେଳେ ଆପଣ ତା ଦେହରେ କିଛି ଜୁସ୍ କରୁଛନ୍ତି କି ମସଲା ବାଟୁଛନ୍ତି, ତା ଭିତରେ ଯେତେବେଳେ କିଛି ଜିନିଷ ପଡୁଛି ସେତେବେଳେ ଆମେ ଗ୍ରାଇଣ୍ଡରକୁ ୟୁଜ୍ କରୁଛେ। ଯେତେବେଳେ କିଛି ବାଟୁନେ କି କିଛି ଜୁସ୍ କରୁନେ, ଆମେ ଗ୍ରାଇଣ୍ଡରକୁ ଡିସକନେକ୍ଟେଡ କରିକି ତାକୁ ରଖି ଦଉଛେ, ତାକୁ ୟୁଜ୍ କରୁନେ। ଯଦି ଆମେ ଭାବି ନଥିବେ ଗ୍ରାଇଣ୍ଡରକୁ କିଛି ମସଲା ନାହିଁ କି ଫଳ ଜୁସ୍ କିଛି କରୁନେ, କି ସେମିତି ଖାଲି ଆମେ ଶୁଖିଲାରେ ବୁଲାଉଛେ, ତ କିଛି ସମୟ ବୁଲିବ ବୁଲିବ ବୁଲିବ, ତା ମଟର ଗରମ ହେଇକିରି ତା କଏଲ ଫଏଲ ପୋଡ଼ିଯିବ, ଗ୍ରାଇଣ୍ଡର ଖରାପ ହେଇଯିବ। ସେମିତି ଏଠି ବି ଅନାବଶ୍ୟକ ଆମେ ଚିନ୍ତା ଚିନ୍ତନ ଅଧିକ କରିବାରୁ ମନର ଏକାଗ୍ରତା ରହୁନି, ମନ ଭିତରେ ଚଞ୍ଚଳତା ଅସ୍ଥିରତା ବଢୁଛି। ଆଜିକାଲି ଦେଖନ୍ତୁ, ମନକୁ ଅସ୍ଥିର କରିବା ପାଇଁ ବିଭିନ୍ନ ପ୍ରକାରର ଯାନ୍ତ୍ରିକ ବସ୍ତୁ ପଦାର୍ଥ ଆମ ଚାରିପାଖ ଯାକ ଅଛି। ଆମେ ଟିଭି ଦେଖୁଛେ, ଟିଭିରେ କୋଉଠି ନ୍ୟୁଜ ଦେଖୁଛେ, କୋଉଠି ଆକ୍ସିଡେଣ୍ଟ ହେଲା, ଇନସିଡେଣ୍ଟ ହେଲା, ଚୋର କାହାର ଚୋରି କରି ନେଲା, ଆଉ କୋଉଠି କୋଉ ନେତା ମାନେ କଣ କହିଲେ, କୋଉ ଫିଲ୍ମ ଷ୍ଟାର କଣ କଲେ, ଏସବୁ କଥା ବିଭିନ୍ନ ପ୍ରକାର ଟିଭି ତାଙ୍କ ଟିଆରପି ପାଇଁ ସେମାନେ ପ୍ରଚାର କରୁଛନ୍ତି। ଆମେ ମନର ଗୋଟେ ସ୍ୱଭାବ, ଯାହା ଦେଖିବ ସେୟା ଧାରଣା କରିବ, ସେଇପରିକା ସ୍ମୃତି ସଂଗ୍ରହିତ ହବ, ସେଇପରିକା ମନ ଉପରେ ପ୍ରଭାବ ପଡିବ। ତ ଟିଭିରେ ପ୍ରଭାବ ପଡୁଛି, ମୋବାଇଲ, ସମସ୍ତଙ୍କ ହାତରେ ମୋବାଇଲ। ଆପଣ ଦେଖିବେ କୋଉଠି ଟିକେ 10 ମିନିଟ୍ ଟିକେ ବସିଗଲେ ମୋବାଇଲ କୁ ଧରିକିରି ତା ଭିତରେ ରିଲ୍ସ ଦେଖୁଛନ୍ତି, ତା ଭିତରେ କିଛି କମେଡି ଦେଖୁଛନ୍ତି, ତା ଭିତରେ କିଛି, ଆଜିକାଲି ତ କେତେ କଣ ମୋବାଇଲରେ ୟୁଟ୍ୟୁବରେ ସବୁ ଚାଲିଛି, ତାକୁ ଦେଖିଲେ ମନ ସେଠି ବି ଚଞ୍ଚଳ ହେଲା, ଅସ୍ଥିର ହେଲା। ଆପଣ ଗାଡିରେ ଯାଉଥିବେ, ଦେଖିବେ ଚତୁର୍ପାର୍ଶ୍ୱରେ କେତେ ବଡ ବଡ ହୋର୍ଡିଂ ଲାଗିଛି, କେତେ ବଡ ବଡ ପୋଷ୍ଟର ଲାଗିଛି, ତା ଦେହରେ କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ ଲେଖା ହେଇଛି। ଫିଲ୍ମ ଷ୍ଟାର ମାନେ ସେମାନେ କିଛି ତାଙ୍କର ସବୁ ଛବି ସବୁ ଦର୍ଶେଇଛନ୍ତି, ତ ସେଠି ବି ମନ ଚଞ୍ଚଳ ହଉଛି, ସେଠି ବି ମନ ଅସ୍ଥିର ହଉଛି। କହିବାକୁ ଗଲେ ତା ବିଭିନ୍ନ ପ୍ରକାର ଡିଜିଟାଲ ମିଡିଆ, ସୋସିଆଲ ମିଡିଆ କି ଟିଭି ସିନେମା, ଏସବୁ ମନକୁ ଅସ୍ଥିର ଚଞ୍ଚଳ କରୁଛି। ତ ଏଠି ଆମେ ତାଙ୍କୁ ରୋକିପାରିବା କି, ସେମାନଙ୍କୁ ମନା କରିବା କି ନାଇଁ ଟିଭିରେ କିଛି ଚଲାଅନି, ମୋବାଇଲରେ କିଛି ଦେଖାଅନି? ସେଟା ହବନି, ଅସମ୍ଭବ। କାରଣ ସେଠି ବହୁତ ସାରା ଜିନିଷ, ବିଜନେସ ବି ଚାଲିଛି, କିଛି ଲୋକ ତାଙ୍କର ରୋଜଗାର ବି କରୁଛନ୍ତି। ଏଠି ମୂଳ କଥା ହେଲା, ଯୋଉଠି ଆମେ କିଛି କାମ କାର୍ଯ୍ୟ କରୁଛେ, ଯୋଉଠି ମନକୁ ବିନିଯୋଗ କରିବାର ଆବଶ୍ୟକ ଅଛି, ଚିନ୍ତା ଚିନ୍ତନ କରିବାର ଆବଶ୍ୟକ ଅଛି, ସେଠି ମନକୁ ଆମେ ବିନିଯୋଗ କଲେ, ସେଟା ଆମେ ଭାବିଲେ, ସେଟା ଆମେ ବିଚାର କଲେ। ଯୋଉଠି କିଛି ଆବଶ୍ୟକ ନାହିଁ, କିଛି ଆମର ମନକୁ ଚଳେଇବାର ନାହିଁ, ଟିକେ ଭାବି ନିଅନ୍ତୁ ଆପଣ କ୍ଲାସରେ ପିଲାଙ୍କୁ ପଢେଇକି ଆସିଲେ, ପଢେଇ ସାରିଲା ପରେ ଯୋଉଠି ଏକାଗ୍ର ଚିତ୍ତରେ ବସିଛନ୍ତି, ସେଠି ଶାନ୍ତ ହେଇକି ବସନ୍ତୁ, ନିଶ୍ୱାସକୁ ଦେଖନ୍ତୁ। ନିଶ୍ୱାସକୁ ଦେଖିବା ପାଇଁ ତ କିଛି କଷ୍ଟ ହିଁ ନାହିଁ, ଆଜ୍ଞା। ସହଜ। ମତେ ଗୋଟେ ସବୁ କଥା କୁହନ୍ତୁ, ଗ୍ରାଇଣ୍ଡରକୁ ଚଲେଇବାଟା କଷ୍ଟ ନା ବନ୍ଦ କରି ରଖିବାଟା କଷ୍ଟ? ବନ୍ଦ କରି ରଖିବାଟା, ଏ ଚଲେଇବାଟା ନାଇଁ, କଷ୍ଟ। ହଁ ଭାବିକିରି କହିବେ। ହଁ, ଚଲେଇବାଟା କଷ୍ଟ। ବନ୍ଦ କରି ରଖିବାରେ କଣ କଷ୍ଟ? ସେ ତ ରହିଲା ଚୁପ୍ କିଛି ହେଇକି, ନାହିଁ, ସେ ତା ନା ଚୁପେ ରହିଲା। ହଁ। ନା ତା ପାଇଁ କିଛି ଆପଣଙ୍କର ଇନ୍ଧନ ଦରକାର, ନା କିଛି କରେଣ୍ଟ ସପ୍ଲାଏ ଦରକାର, କିଛି ଦରକାର ନାହିଁ, ସେ ଚୁପ୍ ହିଁ ଅଛି। ହୁଁ। ଚଲେଇବାଟା କଷ୍ଟ। ସେମିତି ମନଟାକୁ ଚଲେଇବାଟା କଷ୍ଟ ନା ବନ୍ଦ କରିକି ରଖିବାଟା କଷ୍ଟ? ଭାବିକି କହିବେ। ମନଟାକୁ ଚଲେଇବା କଷ୍ଟ। କଷ୍ଟ ଚଲେଇବା, କିନ୍ତୁ ଆମେ ମାନେ କଣ ବିଭିନ୍ନ ନା, କଥା ଚିନ୍ତା କରିବାଟା କଷ୍ଟ ନା, କିନ୍ତୁ ବାସ୍ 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 ଚୁପଚାପ ବାସ୍, ରହିଯିବାଟା ହିଁ ଭଲ। ଭଲ। କିନ୍ତୁ ଆମେ ମନକୁ ଦୁରୁପଯୋଗ କରି, ଅସ୍ଥିର ଚଞ୍ଚଳ କରି, ବିଭିନ୍ନ ପ୍ରକାର ଚିନ୍ତା ଚିନ୍ତନରେ ତାକୁ ବାନ୍ଧିକିରି ଗୋଟେ ଆମେ ଏମିତିଆ ସମୟରେ, ଏମିତିଆ ସ୍ଥିତିରେ, ଏମିତିଆ ମାନସିକ ଦଶାରେ ଆସି ପହଞ୍ଚିଛେ, ମନକୁ ସ୍ଥିର କରିବା କଷ୍ଟ ଭାବି ନେଉଛେ ଆମେ, ଯୋଉଟା କି ସହଜ, ଯୋଉଟା କି ଗ୍ରାଇଣ୍ଡରକୁ ସହଜ ନ ଯେ, ଚଲେଇବା କିନ୍ତୁ ଆମ ସହଜ। ପାଇଁ ଟିକେ କଷ୍ଟ ହେଇଯାଉଛି, ଏତେ କଷ୍ଟ, ଦାୟିତ୍ୱ ନାଇଁ ନାଇଁ, ମୁଣ୍ଡେଇଲା ବେଳକୁ ନାଇଁ କଷ୍ଟ ନାଇଁ ହିଁ। ନାଇଁ, ଦାୟିତ୍ୱ ଅଛି, ଦାୟିତ୍ୱ। ଦେଖନ୍ତୁ, ବହୁତ ବଡ ବଡ ସାଧୁ ସନ୍ଥ ଅଛନ୍ତି, ଯିଏକି ବଡ ବଡ ମଠକୁ ଚଲାଉଛନ୍ତି, ବଡ ବଡ ଆଶ୍ରମକୁ ଚଲାଉଛନ୍ତି, ବଡ ବଡ ମିଶନାରୀକୁ ଚଲାଉଛନ୍ତି। ସେମାନେ କଣ ଚଞ୍ଚଳ ଅଛନ୍ତି? ସେମାନେ କଣ ଅସ୍ଥିର ଅଛନ୍ତି? ଭୌତିକ କାମ କାର୍ଯ୍ୟ ଦାୟିତ୍ୱ ତ ରହିବ, ଦେହ ଅନ୍ତଃ ବାଜେ ରହିବ। ତା ସଙ୍ଗେ ସଙ୍ଗେ ଆମେ ମନର ସାଧନା ଯଦି କରିବା, ଅନାବଶ୍ୟକ ମନକୁ ଯଦି ଚିନ୍ତା ଚିନ୍ତନରେ ବାନ୍ଧିବାନି, ବିଚାରର ବେଗରେ, ଜାଲରେ ଯଦି ଫସେଇବାନି, ମନ ଶାନ୍ତ ରହିବ, ମନ ସ୍ଥିର ରହିବ, ମନ ବିବେକୀ ହବ। ଆଉ ବିବେକୀ ହେଲେ ହିଁ ମନ ସବୁ ଡିସିଜନ୍ସକୁ ପରଖିକିରି ନେଇପାରିବ, ସବୁ କାମ କାର୍ଯ୍ୟକୁ କନସେନଟ୍ରେଟେଡ୍ ହେଇକିରି, ଫୋକସ୍ ହେଇକିରି କରିପାରିବ। ବୁଝିପାରୁଛନ୍ତି ତ? ଯୋଉଠି ମନକୁ ଉପଯୋଗ କରିବାର ଆବଶ୍ୟକ ଅଛି, ସେଠି କିଛି ବିଚାର କରିବେ। ଯୋଉଠି ଭାବୁଛନ୍ତି ଟିକେ ଏଠି ମୁଁ ରିଲାକ୍ସରେ ବସିଛି, ଆପଣ ଭାବି ନିଅନ୍ତୁ ଷ୍ଟାଫ ରୁମରେ ବସିଛନ୍ତି, ପିଲାଙ୍କୁ ପଢେଇକି ଆସିଲେ, ଟିକେ ମଝି ମଝିରେ ବିରତି ଥାଏ ନା, ଟିକେ ରିଲାକ୍ସ ହବା ପାଇଁ, ସେ ଚୁପ୍ ପାଇଁ ଶାନ୍ତ ହେଇକି ବସିଲେ, ନିଶ୍ୱାସକୁ ଦେଖିଲେ, ଦେଖିବେ ଗୋଟେ ଆନ୍ତରିକ ସୁଖ ଲାଗିବ, ଗୋଟେ ଶାନ୍ତି ଲାଗିବ। ଧୀରେ ଧୀରେ ସବୁ କ୍ରିୟା ଯୋଗ କରନ୍ତୁ। ଏସବୁ ଜିନିଷ ଯେତେବେଳେ ଆପଣ ଧୀରେ ଧୀରେ କରିବେ, ଆନ୍ତରିକ ସୁଖକୁ ନେବେ, ମନର
ନାଇଁ ସେ ଚଞ୍ଚଳ ସୁଖ ଆସୁଛି ସେଥିରେ ବହୁତ ସୁଖ। ଆସିବ, ଆହୁରି ଆସିବ। ଏବେ ଦେଖନ୍ତୁ, ଏବେ ଆମେ ସାଧନାକୁ ଷ୍ଟାର୍ଟିଂ କହନ୍ତିନି କଲେ। ଫୋର୍ସଫୁଲି କରୁଛେ, ହଁ ହଁ ଜବରଦସ୍ତିଆ କରୁଛେ। ସାଧନାର ସୁଖକୁ ନେଇ ସାଧନାର ସୁଖକୁ ଯେତେବେଳେ ଆପଣ ନେବେ, ସାଧନା ଆପଣଙ୍କୁ ଡାକିବ। ଯେମିତି ସମୟ ହେଲେ ଭୋକ ଡାକୁଛି, ଗୋଟାଏ ବାଜିଗଲା, ଆମେ ଖୋଜୁଛେ, ବ୍ୟାକୁଳ ହଉଛେ, ନାଇଁ ଖାଇବା ଖାଇବା ଖାଇବା, ଭୋକ ଆମକୁ ଡାକୁଛି। ଭୋକର ଆଗ୍ରହ, ଆସକ୍ତ, ଆବଶ୍ୟକତା ତ ଅଛି ହିଁ, ଖାଦ୍ୟର ଆବଶ୍ୟକତା ହିଁ ଅଛି। ଖାଦ୍ୟର ଆବଶ୍ୟକତା ସଙ୍ଗେ ସଙ୍ଗେ ତାର ଯୋଉ ରୁଚି ଅଛି, ସେ ରୁଚି ବି ଆମକୁ ଉତ୍ପ୍ରେରିତ କରୁଛି। ସେମିତି ସାଧନାର ରୁଚି ଯେତେବେଳେ ନେବେ ନା, ସାଧନା ଡାକିବ ଆପଣଙ୍କୁ, ନା ମୁଁ ଟିକେ ଶାନ୍ତ ହେଇ ବସିବି, ମୁଁ ଟିକେ ଧ୍ୟାନ କରିବି, ମୁଁ ଟିକେ ନିଶ୍ୱାସକୁ ଏକାଗ୍ର ଚିତ୍ତରେ ଦେଖିବି। ସେ ସୁଖକୁ ଏବେ ମନ ନେଇନି, ଧୀରେ ଧୀରେ ଯେତେବେଳେ କରିବେ, ସମୟ ଆସିବ, ସାଧନା ଆପଣଙ୍କୁ ଡାକିବେ, ସାଧନାର ସୁଖକୁ ନେଇପାରିବେ। ତ ଏଇଠି ଆମେ ଯେଉଁ ଚର୍ଚ୍ଚା ହଉଥିଲେ, ଆଜ୍ଞା। ଧୀରେ ଧୀରେ ଅନ୍ତର୍ଯାତ୍ରା କରିକିରି ଧ୍ୟାନସ୍ଥ ହବା ପାଇଁ ଏସବୁ ବିଧି। ଆଉ ଧ୍ୟାନ କେମିତି କରିବା ତା ଉପରେ ବି ଭିଡିଓ ଅଛି, ଗୋଟେ ଦିଟା ହଁ ଦେଖିପାରିବେ। ଦେଖିଛି ତାକୁ ଆଜ୍ଞା। ସବୁ ଦେଖିଲେ ସବୁ ଏଇ ସବୁ ଏକା କଥା ଶବ୍ଦରେ ଭିନ୍ନତା ଅଛି। କିଏ ତାକୁ ଗୀତ ରୂପରେ କହି ନେଇଛନ୍ତି, କିଏ ତାକୁ ଢଗ ରୂପରେ ଏ କହି ନେଇଛନ୍ତି। ସହସ୍ର ମାନେ କଣ ଆଜ୍ଞା? ସହସ୍ରାବ୍ଦ ଚକ୍ର କଥା କହୁଛନ୍ତି କି? ମୂଳାଧାର ସହସ୍ର ଏସବୁ ଗୋଟେ ଗୋଟେ ଚକ୍ର ଚକ୍ର ନାଇଁ କି? ସେଟା ଭିନ୍ନ ବିଷୟ, ତା ଉପରେ ସେ ଆଉଥରେ ଆମେ ଅଲଗା କଥା ବିଷୟ। ହେବା। ଆଜ୍ଞା ଆଜ୍ଞା। ଆଉଥରେ କଥା ହେବା ସେ ଚକ୍ର ସାଧନା ଉପରେ। ଆଜ୍ଞା ଚକ୍ର ଆଜ୍ଞା। ସାଧନା ଉପରେ ବି ଭିଡିଓ ଅଛି, ଆପଣ ଦେଖିବେ। ଚକ୍ର ସାଧନା ଉପରେ, ଚକ୍ର ସାଧନା କଣ, ଚକ୍ର ସାଧନା ଯେ କେମିତି ଯୋଉ ଆଉ କରାଯାଏ। ଗୋଟେ ଯୋଉ ସେ କହିଲେ ଯେ ଯୋଉ ନାଦଟା ଆପଣ ଶୁଣିବେ, ଲାଷ୍ଟ ନାଦ ହେଲା ବଂଶୀ ସ୍ୱନ, ସେଇଟା ଆପଣ ବି ଅନୁଭବ କରିଥିବେ ତ? ସବୁ ନାଦ ଆପଣ ବି ଶୁଣିଥିବେ ତ? ଦେଖନ୍ତୁ, ବଂଶୀ ସ୍ୱନ କୁହନ୍ତୁ, ଶଙ୍ଖ ଧ୍ୱନି କୁହନ୍ତୁ, ଏକା। ତାକୁ ହୁଁ ଭିନ୍ନ ନାମରେ ଚିହ୍ନିଛନ୍ତି, କିନ୍ତୁ ସେ ଏକା। ଯୋଉ ଆନ୍ତରିକ ଯୋଉ ନାଦ ଅଛି, ଆନ୍ତରିକ ଯୋଉ ଧ୍ୱନି ଅଛି, ତାକୁ କିଏ ବ୍ରହ୍ମଧ୍ୱନି କହିଲେ, କିଏ ଶଙ୍ଖ ଧ୍ୱନି କହିଲେ, କିଏ ସେ ଧ୍ୱନି ଟା ଓମ୍ ଯେତେବେଳେ ନାଦ କହିଲେ। ଶୁଭାଯାଏ, ମାନେ ଆପଣ ଅନୁଭବ କରନ୍ତି ନା କି? ନିଶ୍ଚୟ ଆପଣ ବି କରିପାରିବେ। ଏଠି ଦେଖନ୍ତୁ, ଆକ୍ଚୁଆଲି ଆମ ଇନ୍ଦ୍ରିୟଙ୍କର ସ୍ୱଭାବ କଣ, ଯୋଉ ବଡ଼ ବଡ଼ ଶବ୍ଦକୁ ସହଜ ରୂପରେ ଆମ ଗ୍ରହଣ କରୁଛି। କର୍ଣ୍ଣେନ୍ଦ୍ରିୟ ଗ୍ରହଣ କରିପାରେ। ତା ପଛଆଡ଼େ ଛୋଟ ଛୋଟ ଶବ୍ଦ ଲୁଚିଯାଏ। ସେ ଅଛି, ସେ ଶବ୍ଦ ଏବେ ବି ଆପଣଙ୍କ ଭିତରେ ପ୍ରତିଧ୍ୱନିତ ହଉଛି, କିନ୍ତୁ ତାକୁ ବୁଝି ପାରୁନାହାନ୍ତି, ତାକୁ ଧରି ପାରୁନାହାନ୍ତି। କାହିଁ ଧରି ପାରୁନାହାନ୍ତି? ଇନ୍ଦ୍ରିୟ ବହିର୍ମୁଖୀ ଅଛି, ବାହାର ବିଷୟକୁ ବହୁତ ସହଜ ରୂପରେ ଗ୍ରହଣ କରୁଛି। ଇନ୍ଦ୍ରିୟ ଟିକେ ଅସ୍ଥିର ଅଛି, ଚଞ୍ଚଳ ଅଛି। ବୁଝିପାରୁଛନ୍ତି? ତ ଧୀରେ ଧୀରେ ଆପଣ ଦେଖିବେ, ଯେତେବେଳେ ସ୍ଥିରତା ଆସିବ, ସେ ଧ୍ୱନି ଆପଣଙ୍କ ଭିତରେ ଏବେ ବି ପ୍ରତିଧ୍ୱନିତ ଅଛି, ପ୍ରତିକମ୍ପନ କରୁଛି। ଆପଣ ଶୁଣି ପାରୁନାହାନ୍ତି ତାକୁ, ତ ଧୀରେ ଧୀରେ ଶୁଣି ହବ, ସମସ୍ତେ ଶୁଣି ହବ। ଏଇଟା କିଛି ବଡ଼ କଥା ନୁହଁ। ସାଧନା କଲେ ସମୟ ଆସିବ, ସହଜ ଭାବରେ ଶୁଣିପାରିବେ। ଆଉ କୁହନ୍ତୁ, କଣ ପ୍ରଶ୍ନ ଅଛି? ନାଇଁ ଏତିକି ଥିଲା ଯେ, ସେଟା ପଚାରିବି ବୋଲି 2 ଦିନ ହେଲା ମନ ଟିକେ ନାଇଁ ଜ୍ଞାନ। ନାଇଁ, ଭଲ ଭଲ। ଯୋଉ ଆଜ୍ଞା। ଅଳ୍ପ ସମୟ ବି ଆମେ ସତ୍ସଙ୍ଗରେ ବିତାଉଛେ, ସେ ସତ୍ସଙ୍ଗ ମୁଁ ଚାହୁଁଛି ଲୋକଲୋଚନକୁ ଆସୁ, ସମସ୍ତଙ୍କ କାନ ଟିକେ ପବିତ୍ର ହଉ, ଏବେ ସମସ୍ତଙ୍କ ବି ଏବେ ବି ଆପଣ ସକାଳୁ ଧ୍ୟାନସ୍ଥରେ ରହୁଛନ୍ତି ନା ଆଉ ରହୁନାହାନ୍ତି? ନା ନା, ଧ୍ୟାନ ଡେଲି କରିବାକୁ ପଡେ ନା। ଧ୍ୟାନ ଡେଲି କରିବାକୁ ପଡିବ ସବୁଠୁ ନାଇଁ କି? ସବୁଠୁ ବଡ଼ ହେଲା ଧ୍ୟାନ, ସବୁଠୁ ବଡ଼ ହେଲା ମନ। ମନକୁ ଯଦି ଆମେ ମନ ଉପରେ ସାଧନା କରିବାନି, ଫେର ଆଉ ଥରେ ମନର ଦାସ ହେଇଯିବା, ଇନ୍ଦ୍ରିୟଙ୍କ ଦାସ ହେଇଯିବା। ଯେତେ ଓହୋ। ବଡ଼ ସାଧୁ ହୁଅନ୍ତୁ, ଯେତେ ବଡ଼ ସନ୍ଥ ହୁଅନ୍ତୁ, ଯେତେ ବଡ଼ ଉଚ୍ଚ ସ୍ଥିତିକୁ ଯିଏ ବି ଯାଆନ୍ତୁ ନା କାହିଁକି, ଶରୀର ଅଛି ମାନେ ଶରୀରର ଯେଉଁ ଖାଦ୍ୟପେୟ ଆବଶ୍ୟକତାର ନିହାତି ରହିବ ହିଁ। ଆଉ ମନ ଅଛି ମାନେ ମନର ସାଧନା ନିହାତି ରହିବ। କାହିଁକିନା ପ୍ରକୃତିକୁ ଏତେ ସୁନ୍ଦର ଭାବରେ ରଚନା କରିଛନ୍ତି। ରଚନାକାର କୁହନ୍ତୁ କି ଆପଣ ନିଜେ କୁହନ୍ତୁ କି ମୁଁ କୁହନ୍ତୁ, ଯାହା ବି କୁହନ୍ତୁ, ଯେଉଁ ଷ୍ଟାଣ୍ଡ ପଏଣ୍ଟରୁ ବି ଦେଖିପାରିବେ, ଏଠି ସମସ୍ତେ ସମାନ ଭାବରେ ତାଙ୍କ ଇନ୍ଦ୍ରିୟ, ମନ, ଶରୀରର ଧର୍ମ ଅଛି। ବୁଝିପାରୁଛନ୍ତି ତ? ନିହାତି ପ୍ରତିଦିନ ଧ୍ୟାନ କରିବାର ଆବଶ୍ୟକ ଅଛି। ଦିନେ ଖାଦ୍ୟ ଛାଡ଼ିଦେବେ, କିଛି ଅସୁବିଧା ହେବନି। ଦିନେ ଖାଦ୍ୟ ଛାଡ଼ିଦେଲେ ତ ଆହୁରି ଶରୀର ଆରୋଗ୍ୟ ରହିବ। ଆଉ ଆପଣଙ୍କ ତାହେଲେ ପାଚକ କ୍ରିୟା ଟିକେ ହଁ ହେଉଛି ସେଥିପାଇଁ ତ ଗୋଟେ ଲେଖା ବିଶ୍ରାମ ପାଇବ। ଏକାଦଶୀ ବ୍ରତ। ଆଜ୍ଞା। ବୁଝିପାରୁଛନ୍ତି? କିନ୍ତୁ ଦିନେ ଧ୍ୟାନ ଛାଡ଼ିଲେ ଆଜ୍ଞା ବହୁତ ଅସୁବିଧା ହବ। ବୁଝିପାରୁଛନ୍ତି? ଆଜ୍ଞା। ଠିକ୍ ଅଛି, ହରି ଓମ୍। ରଖନ୍ତୁ। ଆଜ୍ଞା ପ୍ରଣାମ। ପ୍ରଣାମ ପ୍ରଣାମ।